ଉଦ୍ୟାନ କୃଷି ବିଭାଗ ତରଫରୁ ଆମେ ଏ ବର୍ଷ ଲକ୍ଷ୍ୟ ରଖିଛୁ ଭୁବନେଶ୍ୱରରେ 1000ଟି ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ 2ଟି ଆମ୍ବ ଗଛ, 2ଟି ପଣସ ଗଛ, 2ଟି ବେଲ ଗଛ ଏବଂ ସେମାନଙ୍କୁ କିଛି ପନିପରିବା କରିବା ପାଇଁ କିଟ୍ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ଭୁବନେଶ୍ୱରରେ ପ୍ରତି ଘରେ ଯେତେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଥିଲା, ଯେତେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଛି, ସବୁଠି ନିଶ୍ଚିତ ଆମ୍ବ ଗଛ ଥିଲା, ପଣସ ଗଛ ଥିଲା, ବେଲ ଗଛ ଥିଲା, କାହାକି ବାଡ଼ି ଥିଲେ ବଗିଚା କରୁଥିଲେ। ବାରମ୍ବାର ବାତ୍ୟା ହେବା ଫଳରେ, ମହାବାତ୍ୟା ହେଉ ବା ବିଭିନ୍ନ ସମୟରେ ବାତ୍ୟା ଫାତ୍ୟା ହେବା ଫଳରେ ବହୁତ ଗଛ ମଧ୍ୟ ଭାଙ୍ଗି ଯାଇଥିଲା। ଅନେକ ବି ଗଛ ଲଗାଇଛନ୍ତି ବହୁତ ଲୋକ, କିନ୍ତୁ ଆମ ତରଫରୁ ଗୋଟେ ଯୋଜନା କରାଯାଇଛି ଯେ ପ୍ରତି ଘରେ ଆମର ଫ୍ରୁଟ୍ ବିୟରିଂ ଟ୍ରିଜ୍ ଆମ୍ବ ହେଉ ପଣସ ହେଉ ଏହା କଥା ଆରମ୍ଭ କରିଛୁ। ଏ ବର୍ଷ 1000 ଗୋଟି କ୍ୱାର୍ଟର ଲଗାଇବାର ଟାର୍ଗେଟ୍ ନିଆଯାଇଛି। ଆସନ୍ତା ବର୍ଷ ପୁଣି ଆଉ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଆମେ ଆମ୍ବ ଗଛ, ବେଲ ଗଛ ଏବଂ ପଣସ ଗଛ, ତା ସାଥିରେ ପନିପରିବା ପାଇଁ ଯାହା ବି ଦରକାର, ମଞ୍ଜି ଦରକାର, ତା ସାଥିରେ କି ଖତ ସାର ଏତିକି ଯୋଗାଇ ଦେବୁ। ଆଉ ବାକି ସେମାନେ ସବୁ ନିଜେ ତାର ଦାୟିତ୍ୱ। Please like, share and subscribe to our channel, and your comments are valuable as well.